ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଆଲରେ ଦେଖିବାକୁ ପାଇବେ ଏମିତି କିଛି, ଯାହା ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ପ୍ରେମ, ବିଶ୍ୱାସ ଓ ପରିବାରର ସୁଖରେ ଭରି ରହିଥିବା ଜୀବନରେ ହଠାତ୍ ଝଡ଼ ସୃଷ୍ଟି ହୋଇଛି। ପଛପଟୁ ଶୁଭୁଥାଏ, "ମୁଁ କହିଲି ପରା, ପଲ୍ଲବୀ ମ୍ୟାଡମଙ୍କ ସହ ଦେଖା ନକରି ଆମେ କୁଆଡ଼େ ଯିବୁନୁ।" ଏମ୍ଏଲ୍ଏ ଭୈରବ ଭରଦ୍ୱାଜ କହେ, "ପରିସ୍ଥିତି ଏବେ ସାଂଘାତିକ ହେବ। ଲଢ଼େଇ ପୁରା ପିକ୍ ପଏଣ୍ଟରେ। ଯଦି ଟିକେ ଏପଟ ସେପଟ ହବ ନା, ବାଜି ପୁରା ପଲଟିଯିବ। ତମେ ଗୋଟେ କାମ କର ହେମନ୍ତ, ମହାଭାରତର ବିଚକ୍ଷଣ ଯୁଦ୍ଧ କେତେବେଳେ ଘୋର ହେଉଛି, ତା ଉପରେ କେବଳ ନଜର ରଖଥିବା। ବାକି ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିବି।" ହେମନ୍ତ କହେ, "ଆଜ୍ଞା ଡ୍ୟାଡ୍।" ଏମ୍ଏଲ୍ଏ ଭୈରବ ଭାରଦ୍ୱାଜ କହେ, "ହଜବ୍ୟାଣ୍ଡ ଲକଅପରେ, ୱାଇଫ୍ ପୋଲିସ ଅଫିସର, ୱାଇଫର ସିନିୟର ହେଉଛି କୋଚ୍। ଯଦି ସେମାନଙ୍କୁ ଲଭର ବନେଇ ଦିଆଯାଏ, ତାହେଲେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିଟା ବହୁତ ଜମିବ। ସଞ୍ଜୀବ ଆସିଛି, ପଲ୍ଲବୀର ସିନିୟର, ଆଦର୍ଶର କେସ୍ ଲଢ଼ିବ। ଏଠି ମୁଁ ତ ମୋ କାମ କରୁଛି, ହେଲେ ତମକୁ କ'ଣ କରିବାକୁ ପଡ଼ିବ, ସେ କଥା ତମେ ବୁଝି ସାରିବଣି।" ପୋଲିସ ଷ୍ଟେସନରେ ଗୀତାର ବାପା କହେ, "ଆପଣ ଆମକୁ ଆଉ କେତେ ହଇରାଣ କରିବେ? ମ୍ୟାଡମଙ୍କୁ ଡାକନ୍ତୁ।" କନେଷ୍ଟବଳ କହେ, "ଆରେ, ଯାହା କହିବାର କଥା ତୁମର ବାବୁ, ମତେ କୁହନ୍ତୁ, ନହେଲେ ସାର୍ ଅଛନ୍ତି, ସାର୍ଙ୍କୁ କୁହନ୍ତୁ। ଏଇ ଯେ ମ୍ୟାଡମ ଆସିଲେଣି।" ଗୀତାର ବାପା କହେ, "ମ୍ୟାମ୍, ମ୍ୟାମ୍, ମୁଁ ଆପଣଙ୍କର ବେଶୀ ସମୟ ନଷ୍ଟ କରିବିନି ମ୍ୟାଡମ୍।" ପଲ୍ଲବୀ କହେ, "ହଁ, କୁହନ୍ତୁ।" ଲୋକଟି କହେ, "ମ୍ୟାଡମ୍, ମୁଁ ଗୋଟେ ଗରିବ ଲୋକ, କିନ୍ତୁ ମୋ ଝିଅ ବହୁତ ଚାଲାକ। ସେ କଲେଜରେ ପାଠ ପଢ଼ୁଛି। ମ୍ୟାଡମ୍, ମୁଁ ଚାହୁଁଛି ମୋ ଝିଅ ବହୁତ ପାଠ ପଢ଼ୁ। ସେଥିପାଇଁ ପେଟରୁ କାଟି ଗୋଟେ ଗୋଟେ ଟଙ୍କା ସଞ୍ଚୟ କରି ମୁଁ ତା ପାଇଁ ଗୋଟେ ସ୍କୁଟି କିଣିଥିଲି ଆଜ୍ଞା, ଯେମିତିକି ସେ କଲେଜ ଆଉ ଟ୍ୟୁସନ୍ ଠିକ୍ ସମୟରେ ପହଞ୍ଚି ପାରିବ। କିନ୍ତୁ ଆଜି ସକାଳେ ସେ ଟ୍ୟୁସନ୍ ଯାଇଥିଲା, ତା ଟ୍ୟୁସନ୍ ସାମ୍ନାରୁ ସେ ସ୍କୁଟି କିଏ ନେଇଯାଇଛି। ଆପଣ ଯଦି ଚୋରକୁ ଧରି ମୋ ଝିଅର ସ୍କୁଟିକୁ ଫେରେଇ ଆଣନ୍ତେ, ତାହେଲେ ଆମର ବହୁତ ବଡ଼ ଉପକାର ହୁଅନ୍ତା। ମୋ ଝିଅ ବହୁତ ଭଲରେ ପାଠ ପଢ଼ିପାରନ୍ତା।" ଚିତ୍ତ ଅଙ୍କଲ କହେ, "ଗତ ଗୋଟେ ମାସ ଭିତରେ ଇଏ 5 ନମ୍ବର କେସ୍ ସାର୍। ଏ ପର୍ଯ୍ୟନ୍ତ ଆମେ ଚାରିଟା କମ୍ପ୍ଲେନ୍ ରେଜିଷ୍ଟର କରିସାରିଲୁଣି।" ସଞ୍ଜୀବ କହେ, "ତଥାପି ତମେମାନେ ଚୋରକୁ ଧରୁନ କାହିଁକି?" ଚିତ୍ତ ଅଙ୍କଲ କହେ, "କିଏ ଧରିବ ସାର୍? ଆଜି ସକାଳ ପର୍ଯ୍ୟନ୍ତ ଆପଣ ଥାନାରେ ନଥିଲେ ନା? ଆପଣଙ୍କ ପୂର୍ବରୁ ଆଇଆଇସି ସାର୍, ସେ ତ ଏ ସବୁ କଥାକୁ ଧ୍ୟାନ ଦେଉନଥିଲେ।" ସଞ୍ଜୀବ କହେ, "ୱାଟ୍? ଧ୍ୟାନ ବି ଦେଉନଥିଲେ? ଠିକ୍ ଅଛି। ପଲ୍ଲବୀ?" ପଲ୍ଲବୀ କହେ, "ୟେସ୍।" ସଞ୍ଜୀବ କହେ, "ତମେ ସ୍କୁଟି ଚୋରର ଇନଭେଷ୍ଟିଗେସନ କର, ଆଉ ଯେତେ ଶୀଘ୍ର ପାରୁଛ ଏ କେସ୍ ସଲ୍ଭ କର।" ପଲ୍ଲବୀ କହେ, "ଓକେ ସର୍।" ସଞ୍ଜୀବ କହେ, "ଚିତ୍ତ ଅଙ୍କଲ, ଆପଣ ପଲ୍ଲବୀକୁ ହେଲ୍ପ କରିବେ।" ଚିତ୍ତ ଅଙ୍କଲ କହେ, "ଠିକ୍ ଅଛି ସାର୍, ଯାହା ଆପଣଙ୍କ ଅର୍ଡର।" ସଞ୍ଜୀବ କହେ, "ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ରୁହନ୍ତୁ, ମୁଁ ପଲ୍ଲବୀ ସାଙ୍ଗରେ ଯାଉଛି। ମତେ ବି ଏରିଆ ବିଷୟରେ ମାଲୁମ ପଡ଼ିଯିବ।" ଚିତ୍ତ ଅଙ୍କଲ କହେ, "ଆଜ୍ଞା।" ପଲ୍ଲବୀ କହେ, "ଆପଣ ଆଗେ ଆସନ୍ତୁ ମୋ ସାଙ୍ଗରେ। ଆମେ ପ୍ରଥମେ କମ୍ପ୍ଲେନ୍ ଫାଇଲ୍ କରିଦେବା, ତାପରେ ଆମେ ବାହାରିଯିବୁ। ଆସନ୍ତୁ।" ଏପଟେ ରୁବି ମାଉସୀ କହେ, "ମାୟା, ମାୟା, ମାୟା, ଇଏ ମୁଁ କ'ଣ ଶୁଣୁଛି?" ମାୟା କହେ, "କ'ଣ ହେଲା ଦିଦି?" ରୁବି ମାଉସୀ କହେ, "ଆରେ, ସେ ଯୋଉ ସଞ୍ଜୀବ, ଯିଏ ପଲ୍ଲବୀକୁ ଆଇପିଏସ୍ ପାଠ ପଢ଼ାଉଥିଲା, ସେ ଟୋକା କୁଆଡ଼େ ଥାନାରେ ପଲ୍ଲବୀର ସିନିୟର ହେଇ ଜଏନ୍ କରିଛି, ଆଉ ସେ ପୁଣି ଆଇପିଏସ୍ ପାଇଯାଇଛି।" ମାୟା କହେ, "ଆରେ, ଇଏ ତ ବହୁତ ଭଲ କଥା। ପଲ୍ଲବୀର ଟିଚର ହେଲେ ବି ସେ ତା ଫ୍ରେଣ୍ଡ ଭଳି। କିଛି ନହେଲେ ଏ କେସରେ ସେ ତାକୁ ହେଲ୍ପ କରିବ।" ରୁବି ମାଉସୀ କହେ, "ମାୟା, ତୁ କେତେ ସରଳ, ନିରୀହ। ଆରେ, ତୁ କିଛି ବୁଝିପାରୁନୁ ନା ସବୁ ବୁଝିକି ନ ବୁଝିବାର ନାଟକ କରୁଛୁ?" ମାୟା କହେ, "କୋଉ କଥା ଦିଦି?" ରୁବି ମାଉସୀ କହେ, "ଆରେ, ସେ ସଞ୍ଜୀବ କଥା, ଥାନାରେ ଜଏନ୍ କରିବା କଥା ଶୁଣି ତୁ ଯଦି ରିଲାକ୍ସ କେମିତି ହେଇପାରୁଛୁ?" ମାୟା କହେ, "ତୁ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛୁ ଦିଦି?" ରୁବି ମାଉସୀ କହେ, "ମାୟା, ସଞ୍ଜୀବ ଆଉ ପଲ୍ଲବୀ କେବଳ ନାକୁ ମାତ୍ର ଟିଚର ଷ୍ଟୁଡେଣ୍ଟ, ନହେଲେ ସେ ଦି ଜଣ ୟାକ ପରସ୍ପରର ବହୁତ କ୍ଲୋଜ୍। ତୁ ଯାହାକୁ ଫ୍ରେଣ୍ଡସିପ୍ ବୋଲି କହୁଛୁ ନା, ଏ ବୟସରେ ପୁଅ ଝିଅଙ୍କ ଭିତରେ ଏ ଫ୍ରେଣ୍ଡସିପ୍ କେବଳ ଫ୍ରେଣ୍ଡସିପ୍ ହେଇନଥାଏ, ତାଠୁ ଅଧିକ କିଛି ହେଇଥାଏ।" ରୁବି ମାଉସୀ ଆହୁରି କହେ, "ଟିକେ ଭଲ ଭାବରେ ଚିନ୍ତା କର ମାୟା। ସଞ୍ଜୀବ ଆଉ ପଲ୍ଲବୀ ଦି ଜଣ ୟାକ ୟଙ୍ଗ, ପୁଣି ସିନିୟର ଜୁନିୟର, ତା ସାଙ୍ଗକୁ ପୋଲିସ ଚାକିରି। ଦିନ ନାହିଁ କି ରାତି ନାହିଁ, ଯେତେବେଳେ ଇଚ୍ଛା ଏକା ସାଙ୍ଗରେ କାମ କରିବାକୁ ପଡ଼ିବ। ବୁଝିଲୁ? ନିଆଁ ଆଉ ଘିଅ ଏକାଠି ରହିଲେ ନିଆଁ ପାଖରେ ଘିଅ ତରଳିଯାଏ ମାୟା। ଯଦି ଏଇ ସୁଯୋଗରେ ସେଇ ଦି ଜଣଙ୍କ ଭିତରେ କିଛି ହେଇଯାଏ, ତାହେଲେ?" ମାୟା କହେ, "କୋଉ କଥା ଆଣି କୋଉଠି ପହଞ୍ଚଉଛୁ ଦିଦି? ପଲ୍ଲବୀ ବିଷୟରେ ଯାହା କହିବୁ ମୁଁ ମାନିବି, କିନ୍ତୁ ପଲ୍ଲବୀ ଯେ ଏଭଳିଆ କାମ କରିବ, ଏଟା ମୁଁ କେବେ ବି ମାନିପାରିବିନି।" ଆଟଲିଷ୍ଟ ଏ ଗ୍ୟାରେଣ୍ଟି ମୁଁ ଦେବି। ରୁବି ମାଉସୀ କହେ, ଆରେ ନାଇଁ, ମାନେ ମୁଁ ଏମିତି କିଛି କହୁନି, ତୁ ଏତେ ରାଗୁଛୁ କାହିଁକି? ରୁବି ମାଉସୀ କହେ, ଦେଖ, ଏ କଥାକୁ ସିନା ତୁ ବୁଝୁଛୁ, ମୁଁ ବୁଝୁଛି, ହେଲେ ଲୋକେ ତ ଆଉ ବୁଝିବେନି ନା। ସେମାନେ ଏଇ ଦି ଜଣଙ୍କ ଯୋଡ଼ିକୁ ଅଲଗା ନଜରରେ ଦେଖିବେ। ତା ଛଡ଼ା ତୁ ତ ଜାଣିଛୁ, ତୁଣ୍ଡ ବାଇଦ ସହସ୍ର କୋଷ, ଖାସ୍ କରି ଏସବୁ କଥା ନିଆଁ ଭଳି ହୁତୁ ହୁତୁ ହେଇ ମାଡ଼ି ଚାଲେ। ଆଉ ଲୋକେ ଯେତେବେଳେ ତିଳକୁ ତାଳ କରି ପ୍ରଚାର କରି ଚାଲିବେ। ମାୟା କହେ, ଲୋକଙ୍କ ପ୍ରକୃତି ହେଲା କହିବା। ଭଲ ହେଲେ ବି କହିବେ, ଖରାପ ହେଲେ ବି କହିବେ। କିନ୍ତୁ ସେଇ ଲୋକମାନେ କିଛି ଦିନ ପରେ ଏସବୁ କଥାକୁ ଭୁଲିଯିବେ। ଆମେ କିନ୍ତୁ ଏସବୁ କଥାକୁ କାନରେ ନଦେବା ଦରକାର। ମାୟା କହେ, ଛାଡ଼ ଏସବୁ କଥା। ମୁଁ ଆଦର୍ଶ ପାଇଁ ଖାଇବା ନେଇକି ଥାନାକୁ ଯାଉଛି, ତେଣୁ ତୋର ଏ ସବୁ ବାଜେ କଥାବାର୍ତ୍ତା ମୋର ଶୁଣିବାର ଟିକେ ବି ଇଣ୍ଟରେଷ୍ଟ ନାହିଁ। ରୁବି ମାଉସୀ କହେ, କ'ଣ ବେକାର କଥା ସବୁ ବନ୍ଦ କର। ତାପରେ ମାୟା ଆଦର୍ଶଙ୍କ ପାଇଁ ଖାଇବା ଧରି ଚାଲିଯାଏ। ଆଉ ରୁବି ମାଉସୀ କହେ, ଏ ବେକାର କଥା ଯେତେବେଳେ ସତ ହେଇ ବାହାରିବ ନା, ସେତେବେଳେ ବୁଲି ବୁଲି ଶେଷରେ ମୋରି ପାଖକୁ ଆସ। ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ଘଟିବ? ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ।